ସମସ୍ତଙ୍କୁ ପ୍ରଣାମ ଓ ଶୁଭେଚ୍ଛା। ମୋ କବିତାର ନାଁ ବାପା। କବିତାର ନାଁ ବାପା। ସେ ଯାଏଁ ବୁଢ଼ା ହେଇ ନଥାଉ ଆମେ, ଯେପର୍ଯ୍ୟନ୍ତ ଥାନ୍ତି ବାପା। ବାପା ଥାନ୍ତି ବୋଲି ତ ଝଡ଼ ଭିତରେ ବି ଆକାଶ ଥାଏ ନୀଳ, ମଥା ଉପରେ ଥାଏ ଗୋଟେ ବିଶ୍ୱସ୍ତ ଓ ନିର୍ଭୟ ଆଲମ୍ବ। ଯୋଉଠିକି ଗଲେ ବି ହାରିବାର ଭୟ ନଥାଏ। ସଭା କି ଶୋଭାଯାତ୍ରା, ପାରିଧି କି ରଣକ୍ଷେତ୍ର, 7 ସମୁଦ୍ର 13 ନଈ ଲଙ୍ଘି ଯୁଆଡ଼େ ଗଲେ ବି ପଛକୁ ବାଟ ହେଇ ଲମ୍ବି ଥାଏ ଗୋଟେ ଫେରି ଆସିବାର ଡାକ। ଚେତନ ବା ଅବଚେତନରେ ବାପା ହିଁ ଆମର ସ୍ପର୍ଦ୍ଧିତ ପଦାଙ୍କ। ବାପା ଅଛନ୍ତି ବୋଲି ତ ସ୍ନେହମୟ ପଡ଼ିଶା ଘରର ଚାଳ, ଆଉ ଶକ୍ତ ଆମ ବାଡ଼। ସେସବୁର ନିଘା ଲାଗି ଏଯାଏଁ ଘର୍ମାକ୍ତ ହେଇନି ଆମର କପାଳ। ସେସବୁର ନିଘା ଲାଗି ଏଯାଏଁ ଘର୍ମାକ୍ତ ହେଇନି ଆମର କପାଳ। ବାପା ଏଯାଏଁ ଲମ୍ବି ଆସିଥିବା ଗୋଟେ ନିଦା ଇତିହାସ, ଯାହା ଉପରେ ଠିଆ ହେଇଛି ଆମ ବର୍ତ୍ତମାନର ସମୃଦ୍ଧ ସକାଳ। ପୁଣି ବାପା ସେଇ ସକାଳର ଖରା, ଯିଏ ଆମ ଶୋଣିତରେ ପ୍ରାଣଶକ୍ତିର ଅମିତ ବିଶ୍ୱାସ, ଆଉ ଆମ ଦାନା ପାଣିର ଦୌଡ଼ମୟ ଧୁ ଧୁ ଦ୍ୱିପ୍ରହର ପରେ କଅଁଳ ସଞ୍ଜର କୋମଳ ଆଶ୍ୱାସ। ବାପା ଅଛନ୍ତି ବୋଲି ତ କୋଉ କଥାକୁ ଏଯାଏଁ ଆମେ ଟେକି ଦେଇନେ ହାତ। ଆମେ ଏଯାଏଁ ଅନେକ ବୁଝି ନଥିବା, ଆଉ କିଛି ବୁଝି ବି ବାଆଁରେଇ ଯାଇଥିବା ସକଳ ପ୍ରଶ୍ନର ନୀରବ ଉତ୍ତର ହେଇ ବାପା ଆମ ଆଖିର ଆଗକୁ ହିଁ ପରସ୍ତ ପରସ୍ତ ହୋଇ ଫିଟି ଯାଉଥିବା ଗୋଟେ ନିରାପଦ ବାଟ। ପରସ୍ତ ପରସ୍ତ ହୋଇ ଫିଟି ଯାଉଥିବା ଗୋଟେ ନିରାପଦ ବାଟ। ନମସ୍କାର।